ସଂସାରର ସବୁଠାରୁ ବଡ଼ ପାପ କ'ଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ପାପ ପୁଣ୍ୟର କଥା ଉଠେ ସେତେବେଳେ ଲୋକମାନେ ପୁଣ୍ୟ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଏମିତି ଦେଖିବାକୁ ଗଲେ ସମସ୍ତେ କିଛି ନା କିଛି ପାପ ପୁଣ୍ୟ ନିଶ୍ଚିନ୍ତ କରିଥାନ୍ତି। ପ୍ରତ୍ୟେକ ପାପକର୍ମର ଫଳ ଆମକୁ ସାତ ଜନ୍ମ ପର୍ଯ୍ୟନ୍ତ ଭୋଗ କରିବାକୁ ପଡ଼ିଥାଏ। ସଂସାରରେ ବିଭିନ୍ନ ପ୍ରକାରର ଲୋକ ରହିଥାନ୍ତି, ସେଥିମଧ୍ୟରୁ ଅନେକ ଲୋକ କେବଳ ପାପକର୍ମରେ ଲିପ୍ତ ରହିଥାନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ପୁଣ୍ୟ କରିଥାନ୍ତି, କେବେ ବି କୌଣସି ପାପ କରନ୍ତି ନାହିଁ ଏବଂ କାହାକୁ ମଧ୍ୟ ପାପକର୍ମ କରିବା ପାଇଁ ଦିଅନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ ଯେ ସଂସାରର ସବୁଠାରୁ ବଡ଼ ପାପ କ'ଣ ଅଟେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଶାସ୍ତ୍ର ଅନୁସାରେ ସଂସାରରେ ସବୁଠାରୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନିତ କରିବା। ଭଗବାନ ନିଜେ କହିଛନ୍ତି ଯେ ସଂସାରର ସବୁଠାରୁ ବଡ଼ ପାପ ହେଉଛି ଯେଉଁ ବ୍ୟକ୍ତି ନାରୀର ଇଜ୍ଜତ ସହିତ ଖେଳ ଖେଳିଥାଏ। ବିଜ୍ଞାନ ଅନୁସାରେ ନାରୀ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି, କାହିଁକିନା ଜଣେ ନାରୀ ଅନେକ କଷ୍ଟ ସହି ଆମକୁ ଏ ଦୁନିଆରେ ନୂତନ ଜନ୍ମ ଦେଇଥାଏ। ନାରୀ ସବୁଠାରୁ ଅଧିକ ପୂଜନୀୟ ଅଟେ। ତେବେ ସେପରି ଏକ ଶକ୍ତିର ଅପମାନ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମାଣ୍ଡର ବର୍ବାଦ ସହିତ ସମାନ ହୋଇଥାଏ। ଭଗବାନଙ୍କର କହିବା ଅନୁସାରେ ନାରୀଙ୍କୁ ଯିଏ ସମ୍ମାନ ଦିଏ ସେହି ବ୍ୟକ୍ତିକୁ ପୁଣ୍ୟପ୍ରାପ୍ତି ହୋଇଥାଏ। ତେବେ ଯେଉଁ ପୁରୁଷ ନାରୀକୁ ଅସମ୍ମାନ କରେ ତେବେ ସେ ଦୁନିଆରେ ସବୁଠାରୁ ବଡ଼ ପାପର ଭାଗିଦାରୀ ହୋଇଥାଏ। ତେବେ ସଂସାରରେ ସବୁଠାରୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନ କରିବା। ଏହି ପାପରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ଆଖପାଖରେ ରହିଥିବା ସମସ୍ତ ନାରୀମାନଙ୍କୁ ସମ୍ମାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ପାପରୁ ମୁକ୍ତି ପାଇବା ପାଇଁ ସରଳ ଉପାୟ। ପ୍ରତ୍ୟେକ ମନୁଷ୍ୟ ପ୍ରଥମ ନାରୀ ଭାବେ ନିଜ ମାତାଙ୍କୁ ପାଇଥାନ୍ତି, ତେଣୁ ଆପଣମାନେ ପ୍ରତ୍ୟେକ ଦିନ ନିଜ ମାଆଙ୍କର ସେବା କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣମାନେ କରିଥିବା ପାପରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।